ଆସୁନୁ ଏରି ବସ ରେ ପଳେଇବୁ ଗାଡିରେ ଖାଇକି ଯିବୁ। ଲଲିପପ୍। ବସିକି ହଲ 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 ଦୁଃଖ ସୁଖ ହଲ ଭଲ ମନ୍ଦ କଥାବାର୍ତ୍ତା ହଲ ମୁଁ ଆଉ ସେ ଜଳିବ ଗ୍ୟାସ ନାହିଁ। ଗ୍ୟାସ ନାହିଁ ଆଉ ଜଳିବ। ଏଗୁଡା ଦେଖିବୁ ଏଟା ଏଥିରୁ ଚାରିଟା କରା ହେଇଯିବ ଅଷ୍ଟପହରିକା ଅଷ୍ଟପହରିକା ବଡ ହଣ୍ଡା ଏଇ ଚୁଲା ଉଠେଇବ ବଡ ହଣ୍ଡା ଯେ ବଡ ହଣ୍ଡା ବୋଲି ତ ହଜାର ଲୋକ ନା ନା କରୁଆ କର କଣୁ କଣ କର ସେମିତି ରହିବନି ହଁ ବାସ୍। ରଖିଥା ସେ ଢୋଲଟା ଖାଲି ପାଣି ଯୋଉଟା ଅଧିକ ମୁଁ କହିଲି ସଡସାଟ ହବ ଯଦି ଆଉ 2 କିଲେ ଆଣିକି କି କିଲେ ଆଣିକି ମିଶେଇଦବା। ହଁ ଆଉ ବାସ୍। ଚାବି ବେଗେ। ଲଲିପପ୍